ଜଟିଳ ସ୍ଥିତିରେ କାଳିଆର ସ୍ୱାସ୍ଥ୍ୟବସ୍ଥା, ଛାତିରେ ସଂକ୍ରମଣ ଏବଂ ନିମୋନିଆ ପରେ କାଳିଆର ସ୍ୱାସ୍ଥ୍ୟବସ୍ଥାରେ ଘଟୁଛି ଅବନ୍ନତି, ଫଳରେ କାଳିଆକୁ 2 ଦିନ ହେଲା ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଛି। ସେପଟେ କାଳିଆର ସ୍ୱାସ୍ଥ୍ୟବସ୍ଥା ନେଇ ଏମ୍ସ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଏସ୍ସିବି ମେଡିକାଲର ଡାକ୍ତରୀ ଟିମ୍। ଭଲ ନାହିଁ କାଳିଆର ହାଲ, ଛାତିରେ ସଂକ୍ରମଣ ଓ ନିମୋନିଆ ଯୋଗୁଁ ଜଟିଳ ହେଉଛି କାଳିଆର ସ୍ୱାସ୍ଥ୍ୟବସ୍ଥା। କଟକ ବଡ଼ ମେଡିକାଲ ଶିଶୁ ବିଭାଗ ଆଇସିୟୁରେ ଏବେ ଭେଣ୍ଟିଲେଟର ରହିଛି କାଳିଆ। ଏକାଧିକ ଯନ୍ତ୍ର ସହାୟତାରେ କାଳିଆର ନିଶ୍ୱାସ ପ୍ରଶ୍ୱାସକୁ କରାଯାଉଛି ସ୍ୱାଭାବିକ। ଏହାଛଡ଼ା କାଳିଆର ବ୍ଲଡ୍ ପ୍ରେସର, ହାର୍ଟ ରେଟ୍, ରେସ୍ପିରେସନ୍ ଓ ଟେମ୍ପରେଚର ଉପରେ ରଖାଯାଇଛି 24 ଘଣ୍ଟିଆ ନଜର। କାଳିଆର ସ୍ୱାସ୍ଥ୍ୟବସ୍ଥା ବିଗୁଡ଼ୁଥିବା ବେଳେ ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହ ଭିଡ଼ିଓ କନ୍ଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି ଏସ୍ସିବି ଡାକ୍ତର ଟିମ୍। ଏମ୍ସର ଡାକ୍ତର ଯିଏ ଡକ୍ଟର ଗୁପ୍ତା ଆଉ ତାଙ୍କ ସହିତ ଆଉ ଯେଉଁ ଡାକ୍ତରମାନେ ଏଇ ଇଏରେ ସାହାଯ୍ୟ କରିଥିଲେ ସେମାନଙ୍କ ସହିତ ଆଜି ଗୋଟେ ଥର ଡିସ୍କସନ୍ ହେଲା। ସେମାନଙ୍କୁ ସବୁ ପାରାମିଟର କାଳିଆର ଜଣାଗଲା ଏବଂ ସେମାନେ ବର୍ତ୍ତମାନ ଆମର ଡାକ୍ତରଙ୍କ ସହିତ ଡିସ୍କସନ୍ କରି ବର୍ତ୍ତମାନ ଏଇଥିରେ ଉପନୀତ ହେଲେ ଯେ ଆଟ୍ ପ୍ରେଜେଣ୍ଟ ତା'ର କୌଣସି ମେଡିସିନ୍ ଅବିକା ଚେଞ୍ଜ ହେବ ନାହିଁ। ପୂର୍ବରୁ କାଳିଆର ଛାତ୍ରୀରେ ସଂକ୍ରମଣ ଥିବାବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯାଉଥିଲା। 2 ଦିନ ତଳେ କାଳିଆ ନିମୋନିଆରେ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ ତାକୁ ତୁରନ୍ତ ଭେଣ୍ଟିଲେଟରରେ ରଖାଯାଇଛି। ହେଲେ ଭେଣ୍ଟିଲେଟରରେ ରହି ମଧ୍ୟ କାଳିଆର ସ୍ୱାସ୍ଥ୍ୟବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉନାହିଁ, କିନ୍ତୁ ତାର ସ୍ୱାସ୍ଥ୍ୟବସ୍ଥା ସ୍ଥିର ଥିବା କହିଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଯେତେବେଳେ ଅକ୍ସିଜେନ୍ ସାଚୁରେସନ୍ ଧୀରେ ଧୀରେ କମିବାକୁ ଲାଗିଲା, ତେଣୁ ବର୍ତ୍ତମାନ ଆମର ଡିସ୍କସନ୍ ଆମର ଯେଉଁ ପ୍ରଫେସର ମାନେ ଥିଲେ ସେମାନେ ଡିସାଇଡ୍ କଲେ ନାହିଁ ବର୍ତ୍ତମାନ ଆଉ ସମୟ ହୋଇଗଲା, ଆକୁ ଯଦି ଆମେ ଇଣ୍ଟୁବେସନ୍ ନକରି ଭେଣ୍ଟିଲେଟରରେ ନ ରଖୁଛୁ ଆର କଣ୍ଡିସନ୍ ଆହୁରି ଡିଟୋରିଏଟ୍ କରିବ, ଯେଉଁଥିରେ କି ତାକୁ ରିକଭର କରିବା ପାଇଁ ଅସୁବିଧା ହେବ। ଦିଲ୍ଲୀ ଏମ୍ସରେ ଜଟିଳ ଅସ୍ତ୍ରୋପଚାର ପରେ କନ୍ଧମାଳରେ ଏହି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଅଲଗା ହୋଇଥିଲେ। ଏହାପରେ ଦୁଇ ଭାଇଙ୍କୁ ଗତ 7 ତାରିଖ ଦିନ ଏସ୍ସି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଦୁଇଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି 14 ଜଣିଆ ଡାକ୍ତରୀ ଟିମ୍। କଟକରୁ କ୍ୟାମେରା ପର୍ସନ୍ ଦୁମେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।